ଜୟ ଜୟ ମାଗୋ ଜଗତ ଜନନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ମୁଣ୍ଡ ମାଳିନୀ। ଆଜି ମା ମଙ୍ଗଳାଙ୍କର ପୀଠରେ ବା ମଙ୍ଗଳାଙ୍କୁ ଘରେ ଘରେ ସମସ୍ତଙ୍କର ପୂଜା ହୁଏ। ଆଜି ମଙ୍ଗଳବାର, ମଙ୍ଗଳବାର ବ୍ରତ ମଧ୍ୟ ଆଜି କରାଯାଏ। ମା ମାନେ ତାଙ୍କ ପିଲାମାନ ସନ୍ତାନମାନଙ୍କ ପାଇଁକା କରନ୍ତି। ଆଉ ସେହି ପୂଜାରେ ଗୋଟେ ବଢ଼ିଆ ରେସିପିଟା ବନାହୁଏ, ଯେଉଁଟାକି ଗେଟେଇ ଅଟକାଳି ନାମରେ ବହୁତ ପ୍ରସିଦ୍ଧ। ସମସ୍ତେ ଘରେ ଘରେ କରିକି ପୂଜା କରନ୍ତି, କେହି ମନ୍ଦିରରେ ନେଇକି ପୂଜା କରନ୍ତି, କେଉଁ ରଥ ପାଖରେ ବି ମଧ୍ୟ ବ୍ରତ ପୂଜା କରନ୍ତି। ମୁଁ ଆଜି ଆପଣମାନଙ୍କୁ ଏଇ ଗେଟେଇ ଅଟକାଳିର ପ୍ରୋସେସ୍ ବତେଇବି ବା ରେସିପି ବତେଇବି। ଆମେ 2 ଘଣ୍ଟା ପୂର୍ବରୁ କି 3 ଘଣ୍ଟା ପୂର୍ବରୁ ଚାଉଳ ବତୁରେଇ ଦେବା। ମୁଁ 2 କପ୍ ଚାଉଳ ଏଠି ବତୁରେଇଛି। ତାକୁ ପୁରା ପ୍ଲେନ୍ କରିକି ଆମେ ବାଟି ନେବା। ବାଟି ନେଇ ସାରିଲା ପରେ ଗୋଟେ କଢ଼ାଇରେ କିମ୍ବା ଗୋଟେ ତସଲାରେ ଆମେ ଘିଅ, ଜିରା ଆଉ ତେଜପତ୍ର ଦେଇ ତାକୁ ବଘାରି ନେଇ ପାଣି ଦେଇଦେବା। ତାକୁ ପାଣି ଫୁଟିବା ପଟେ ଦେଲା ବେଳକୁ ମୁଁ ଆଉ ଗୋଟେ ଆପେ ପ୍ୟାନ୍ରେ ଇଡ଼ଲି ବେଟରକୁ, ଇଡ଼ଲିର ଆଣକୁ ତା ଦେହକୁ ଅଳ୍ପ ଅଳ୍ପ ଚାମଚ ଚାମଚ ଦେଇକି ତା ଦେହରେ ଦେଖୁଥିବେ ଆପଣ, ମୁଁ ତା ଦେହରେ ପୁର ଦେଇଛି, ଯେଉଁଟାକି ଛେନା ପୁର, ଯେଉଁଟାକି ମାଆଙ୍କୁ ବହୁତ ପସନ୍ଦ। ଛେନା ଗୁଡ଼ରେ ତିଆରି ପୁର ଦେଇକି ତା ଉପରେ ଆଉ ଟିକେ ଟିକେ ବେଟର ଦେଇକି ତାକୁ ଘୋରେଇ ନେଇଛି। ଜଲ୍ଦି ବନିଯାଇଥାଏ। ଆପଣ ଚାହିଁଲେ ଆକୁ ଇଡ଼ଲି ଛାଞ୍ଚରେ ମଧ୍ୟ ବନେଇ ପାରିବେ। ମୁଁ ଏପଟେ ବନେଇଲା ଭିତରେ ଗୋଟେ ଗେଟେଇ ବନେଇଲି, ଏପଟେ ଅଟକାଳି ମଧ୍ୟ ମା କରିସାରିଛନ୍ତି। ତା ଦେହରେ ସେଇ ଯେଉଁ ବଟା ହେଇଥିବା ଚାଉଳ ପକାଇ ଦେଇଛନ୍ତି। ଆପଣ ଏଠି କ୍ଷୀର କି ଅମୁଲ ବି ପକାଇ ପାରିବେ। ମୁଁ ଏଠି କ୍ଷୀର ଅମୁଲ ଦେଇନି, ଯେହେତୁ ଆମେ ପ୍ରସାଦ ବନେଇବା, ପ୍ରସାଦ ପାଇଁକା, ମାଆଙ୍କ ଭୋଗ ପାଇଁକା ବନଉଛେ, ତ ମୁଁ ପିଓର କ୍ଷୀର ମୋ ପାଖରେ ନଥିଲା, ତ ମୁଁ କ୍ଷୀର ବି ପକାଇନି କି ଅମୁଲ ବି ପକାଇନି। ଆପଣ ଏଠି ଅମୁଲ ମଧ୍ୟ ଆଡ଼୍ କରିପାରିବେ ପାଣିରେ ଗୋଳେଇକି। ଆଉ ଦେଖନ୍ତୁ, ଆକୁ ଜମା ବି ଛାଡ଼ିବେନି, ନହେଲେ ଏଥିରେ ଲମ୍ପସ୍ ଲାଗିଯିବ, ମାନେ ଲମ୍ପସ୍ ହେଇଯିବ। ଆପଣ ଆକୁ ପ୍ରତ୍ୟେକ ଟାଇମ୍କୁ ଏମିତି ଘାଣ୍ଟୁଥିବେ ଟିକେ ଛଡ଼ା ଟିକେ। ଏପଟେ ଆମର ଗେଟେଇ ମଧ୍ୟ ହେଇଯାଇଛି। ଦେଖନ୍ତୁ, ମୁଁ ତାକୁ ଗୋଟେ ପଟ ଓଲଟେଇ ଦେଉଛି। ସୁନ୍ଦର କଲର୍ ହେଇଛି। ଆମେ ତାକୁ ସାଇଜ୍ରେ ପୁରା ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦରରେ ସେ ଛାଡ଼ି ମଧ୍ୟ ଯାଉଛି, ଟିକେ ହେଲେ ବି ଲାଗୁନି। ଆମେ ଓଲଟେଇକି ତାକୁ ପୁଣି ଆଉଥରେ କିଛି ଟାଇମ୍ ପାଇଁକା, 30 ସେକେଣ୍ଡ କି 40 ସେକେଣ୍ଡ ପାଇଁ ଆମେ ତାକୁ ଘୋରେଇ ନେବା। ଏଥିରେ ବହୁତ ଜଲ୍ଦି ବନିଯାଇଥାଏ। ଆପଣ ଚାହିଁଲେ ଆକୁ ଇଟିଲି ଛାଞ୍ଚ ମଧ୍ୟରେ କରିପାରିବେ। ଆଉ ମୁଁ ଏଠି ଛେନା ପୁର ଦେଇଛି। ଆପଣ ଏଠି ଚାହିଁଲେ ନଡ଼ିଆ ମଧ୍ୟ ପୁର ଦେଇପାରିବେ। ମୁଁ ଏଠି ଗୋଟେ ନଡ଼ିଆ ନେଇକି ତାକୁ କୋରି ମଧ୍ୟ ଦେଇଛି ଆମର ଏଇ କ୍ଷୀରିରେ ପକାଇବା ପାଇଁକା। ଏ କ୍ଷୀରିକୁ ଅଟକାଳି ବୋଲି କୁହନ୍ତି, ଯେହେତୁ ମା ମଙ୍ଗଳାଙ୍କ ପୂଜାରେ, ମା ତାରିଣୀଙ୍କ ପୂଜାରେ ଏଇଟା ଲାଗେ। ତାଙ୍କର ଅତି ପ୍ରିୟ ଭୋଗ ଏଇଟା କୁହାଯାଏ, ଯେଉଁଟାକି ଆମର ଯେତେବେଳେ ଠାକୁର ଆସନ୍ତି, ସେଇ ଟାଇମ୍ରେ ଏଇ ମଙ୍ଗଳବାର ଓଷାଟା ବନାଇ ଯାଇଥାଏ। ଦେଖନ୍ତୁ, ଏବେ ଆମର ସବୁ ହେଇଯାଇଛି, ଯେଉଁଟାକୁ ଗେଟେଇ କୁହନ୍ତି। ଦେଖନ୍ତୁ, କେତେ ସଫ୍ଟ ହେଇଛି, ପୁରା ସଫ୍ଟ ହେଇଯାଇଛି। ଏଠି ମୁଁ ନଡ଼ିଆ ସବୁ କରିଦେଇଛି, ନଡ଼ିଆ କରିକି କ୍ଷୀରି ଉପରେ ପକାଇ ଦେଇଛି, ଯେଉଁଟାକି ଅଟକାଳି କୁହନ୍ତି। ଏଠି ସ୍ୱାଦ ଅନୁସାରେ ଆପଣ ଲୁଣ ନେଇକି ପକାଇ ପାରିବେ। ମୁଁ ସିନ୍ଧା ନମକ ପକାଇଛି, ଯେଉଁଟାକି ପିଙ୍କ ସଲ୍ଟ କୁହନ୍ତି। ଯେହେତୁ ଆମେ ପ୍ରସାଦ ବନାଉଛେ, ତ ଏଇ ଲୁଣ ଆପଣ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ଏଇ ଲୁଣ ନାହିଁ, ତାହେଲେ ଆପଣ ଧଳା ଲୁଣ ମଧ୍ୟ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ ଏଥିରେ। କିନ୍ତୁ ଆପଣମାନେ ଗୋଟେ କଥା ମନେ ରଖିବେ, ଆପଣ ଆକୁ ଛାଡ଼ିବେନି, ସେମିତି ଚଲାଉଥିବେ, ପିଠା ଖରିକା ହଉ କି ଚାମଚରେ ଏମିତି ଘାଣ୍ଟୁଥିବେ। ତା ଦେହରେ ମୁଁ 2ଟା 3ଟା ଗୁଜୁରାତିକୁ ଛେଚିକି ପକାଇ ଦେଇଛି। ଏଠି ଆପଣ ମେଜରମେଣ୍ଟ ଅନୁସାରେ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ବହୁତ ବହୁତ ବି କମ୍ କରିପାରିବେ। ମୁଁ ଏଠି 2 କପ୍ ଚାଉଳ ନେଇଥିଲି, ସେଥିରେ ମୁଁ 4 କପ୍ ଚିନି ପକାଇଛି। ଆପଣ ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଅଧିକ କିମ୍ବା କମ୍ ମିଠା କରିପାରିବେ। ଯେହେତୁ ମୋତେ କମ୍ ମିଠା ପସନ୍ଦ, ତ ମୁଁ ଏଠି କମ୍ ମିଠା ହିଁ କରିଛି। ଏଠି ପୁରା ହେଇଗଲାଣି। ମୁଁ ଗୋଟେ ପିତ୍ତଳ ଥାଳିରେ ମଞ୍ଜ ପତ୍ର, କଦଳୀ ପତ୍ର ନେଇକି କ୍ଷୀରିକୁ ଫାଷ୍ଟ ବାଢ଼ି ଦେଇଛି, ତାପରେ ଗେଟେଇ ରଖିକି ତା ଉପରେ ପ୍ରସ୍ତୁତ କରିଦେଇଛି ଗେଟେଇ ଅଟକାଳି ମା ମଙ୍ଗଳାଙ୍କ ପାଇଁକା, ପୂଜା ପାଇଁକା। ଯଦି ଆପଣଙ୍କ ମାନଙ୍କୁ ମୋ ରେସିପି ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁକା ବିଲକୁଲ ବି ଭୁଲିବେ ନାହିଁ। ଜୟ ମା ମଙ୍ଗଳା। ମାଙ୍କ ପାଇଁକା, ଜୟ ମା ମଙ୍ଗଳାଙ୍କ ପାଇଁକା ଗୋଟେ କମେଣ୍ଟ ନିଶ୍ଚିନ୍ତ ଲେଖିବେ। ଜୟ ମା ମଙ୍ଗଳା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।